ମଦର୍ସ ଡେରି କଲେ କେ କହୁଛନ୍ତି ମଦର୍ସ ଡେରି ମଦର୍ସ ଡେରି ଖାଇ ଚାଲିଛନ୍ତି ସବୁ ବବୁଲ ଅଧା ସରିଗଲାଣି ତମ୍ବର ତିନି ଲାଗେ ସରିଗଲାଣି ସାଲାଡ୍ ଅଲଗା ପ୍ରକାର ସୋ ଫାଇନାଲ ଗାଇଜ୍ ଆମର ଗୋଟେ ନୂଆ ବ୍ଲଗ୍ ହେଇଯାଇଛି ଆମର ହେଲା ବଣ ହେଉଛି ସ୍ପେସିଆଲ ବବୁଲର ଗଛ ପଟେ ହେଉଛି ଦେଖିପାରୁଥିବେ ଖାଲି ବାଉଁଶ ବୁଦା ଫୁଦା ଏଇଟା ଗୋଟେ ପାହାଡ଼ ଉପରେ ଟାଇପ୍ର ଗୋଟେ ଅଛି ହେଲା ମାନେ ଏଇଟା ଖାଲି ପାହାଡ଼ ସେଇଟା ପାହାଡ଼ ହେଲା ବଣଭୋଜି କରିବା ଲୋକେସନ ପାଇପାଇ ବୋଲି କ'ଣ ବବୁଲର ଗଛ ଗୋଟେ ମନେ ପଡ଼ିଲା ହେଇଠି ଯିବା ଭୋଜି କରିବା କାରଣ ଏଇଠି ସବୁ ସୁବିଧା ସୁବିଧା ଅଛି ଆଉ ସେଇଠି ଆମେ ପଳେଇ ଆସିଛୁ ଏଇନା ଜଙ୍ଗଲକୁ ବଣଭୋଜି ଗୋଟେ ସ୍ପେଶିଆଲ ବଣଭୋଜି ହେଉଛି ଆମର ଗୋଟେ କଡ଼େଇ ବସିଗଲାଣି ବାବୁ ରୋଷେଇ ଆମେ ଟୋଟାଲି କେତେ ଚାରି ଜଣ ଆମେ ଘରଚୁ ଭୋଜି ହେଲା ରାଜା ବବୁଲ ମୋ କାମ ଏଇଟା ଗୋଟେ ସେମିତି ଗୋଟେ ଆମର ହଠାତ୍ ମାଇଣ୍ଡରେ ବସିଲା କି ଆଉ ହେଲେ ଗୋଟେ ଭୋଜି କରିବା ବଣଭୋଜି ଆଉ ସେଥିପାଇଁ ଆମେ ପଳେଇ ଆସିଛୁ ଜିନିଷ ଫିନିଷ କିଣିକି ନେଇକି ପଳେଇ ଆସିଛୁ କାରଣ ଦିନ ବେଳେ ଷ୍ଟାର୍ଟ କରୁଛି କାରଣ ରାତିରେ ଆମକୁ ଦେଖାଯିବନି କ'ଣ ଲାଇଟ୍ ଫାଇଟ୍ ଦେଖାଯିବନି ଆମେ ପଳେଇ ଆସିଛୁ ପାହାଡ଼ ଲାଇଟ୍ର ସୁବିଧା ନାହିଁ ଟିକେ ସୁବିଧା ନାହିଁ ଆଉ ପଛ ଗୋଟେ ବାରିପଟେ ଆଉ ସେଥିପାଇଁ ଦିନରେ ଆମେ ଭୋଜି କରୁଛୁ ଏଇନା ପାଣି ବୋଟଲ୍ ବି ନେଇକି ପଳେଇ ଆସିଛୁ ଘର ପାଖ ତ ଘର ହେଇଛି ନା ତାଙ୍କର ସେଥିପାଇଁ ପାଣି ଦୁଇଟା ବୋଟଲ୍ ଖାଲି ଧରିକି ଆସିଛୁ ଆଇଟମ୍ ଆମର ଟୋଟାଲ୍ ହେଉଛି ଆଜି ହେଲା ଗୁରୁବାର ସେଥିପାଇଁ ଟିକେ ସାଧା ଆଇଟମ୍ ହେଇଯିବ ଭେଜ୍ ଆଇଟମ୍ ଯେଉଁଟାକି କୋବି ଚିଲି ଆଉ କୋବି ଚିଲି ସହିତ ଆମର କ'ଣ ଭାତ ଡାଲି ସାଲ ଚିଲି ସାଲଡ଼ ପାପଡ଼ ଏଇଟା ଭେଜ୍ ଆଇଟମ୍ ପୁରା ଭେଜ୍ କିନ୍ତୁ ଗୁରୁବାର ପିଆଜ ଚାଲିଛି କ'ଣ ପିଆଜ କିଏ ମାନୁଛୁ ପିଆଜଟା ଆଉ ଖାଇବୁନି ଆମେ କ'ଣ ସ୍ତ୍ରୀ ଲୋକ ନା ଝିଅ ପିଲା ଆମେ ଓଷା କରିଛୁ ନା ଚିତା ପକେଇଛୁ ଆମେ ଆଉ ସେଥିପାଇଁ ଟିକେ ଭେଜ୍ ଆଇଟମ୍ଟା ହେଇଯାଇଛି ଆମେ ଏଇନା ପାଖାପାଖି କେତେଟା ହେଇଗଲାଣି ଦୁଇଟା ପଚାଶ ତିନିଟା ପଚାଶ ଦେଖନ୍ତୁ ବର୍ତ୍ତମାନ ତିନିଟା ବାଜିଗଲାଣି କଲ୍ ଲାଗି ତାଙ୍କ ୱାଲ୍ପେପର ଝିଅଟା ଦେଖାଲେପେପରରେ ସୌନ୍ଦର୍ଯ୍ୟମୟ ନାରୀ ଆଉ ସରୁ ସରୁ ବାହାରି ସେଇ ମାସଟା ମାସଟା ହେଇଯିବ ହେଲା ଠିକ୍ ସନ୍ଧ୍ୟା ହଉ ଧରିଛୁ ଆମେ ଠିକ୍ ଟାଇମ୍ରେ ମାନେ ହଠାତ୍ ପ୍ଲାନିଂଟା ହେଲା ନାହିଁ ସେଇ ଜଲ୍ଦି ନହେଲେ କରିବା କଥା ଆମେ ଦଶଟା ଏଗାରଟା ନହେଲେ ଷ୍ଟାର୍ଟ କରିବା କଥା ହଠାତ୍ ପ୍ଲାନିଂଟା ହେଲା ସେଇ ଟିକେ ଲେଟ୍ ହେଲା ସରିଯିବ ଠିକ୍ ଟାଇମ୍ରେ ସରିଯିବ ଆସିକି ଆଣିଲେ କରିବୁ ଜିଲାପି ଜଣା ହଁ ତ ମଶା କେହି ଆସିବେନି ନାଇଁ କୋବି ଚିଲି ପାଇଁ ପଡିଯାଇଛି ଏଠି କୋଉଠି କୋବି ଚିଲି ତ ଲାଷ୍ଟକୁ ହବ ଖାଲି ବାମ୍ପଟା ମଝିରେ ଛଣା ହବ ଆଉ ଚିକେନ ପୁରା ପିସ୍ ଭଳିଆ ଦେଖାଯାଉଛି ମୁଁ ତ ପାଖକୁ ଯିବି ନା ଏଇଟା ପକେଇବାକୁ ଯିବିନି ଉଠୁଛି
ସେଟା କ'ଣ ଗୁଣ୍ଡ ଗୁଣ୍ଡ ଗୁଣ୍ଡଟା ବାହାର କରିଦେବା କାହିଁକି ନାବି ଚିଲ୍ଟେ ହବ ନା ତଳେ ଟିକେ ପଡିଲା ଆଉ ଯଦି ଚୁଲି ନ ଜଳିଲା ଲାଷ୍ଟକୁ ସେ ତେଲ ତକ ପକେଇଦବ ବଢିଆ ଚଳିବ ଆଉ ସତରେ ଆମେ ମହାମାୟା ସ୍କୁଲ ଟିକେ ଗଲା ବର୍ଷ ନା ତା ଗଲା ବର୍ଷ ଭୋଜି ଗଲୁ ଚୁଲି ଜଳିଲା ବେଳକୁ ରାତି 9:00 ହେଇଗଲା ତେଲ ପକେଇଦେଲେ ଜଳିବ ପକେଇ ଦିଅ ସବୁ ପକେଇ ଦିଅ ଧର ଧର ଖସିବ ନହେଲେ ତମେ ଧର ସିଏ କରିବେ ତେଲ ଅଛି ବା ତଳେ ହଁ ସେଟା ଗରମ ହେଲା ପରେ ଅପେକ୍ଷା କରୁନ ଖାଲି ତେଲ ପକେଇଦେଲେ କଣ ହବ ତେଲ ସେତିକି ହବ ଦେଖ ତଳେ ଖାଲି ତେଲ ଅଛି ଟାଣିବା ପର୍ଯ୍ୟନ୍ତ ଅପେକ୍ଷା କର ଘୋଡ଼ାଇ ଦିଅ ସେଇ ଗାଙ୍ଗୁଲାରେ ତେଲ କିନ୍ତୁ ହେଇଯିବ ସେତିକି ତମକୁ ଲାଗିଲେ କଣ ତମକୁ ଲାଗୁନି ସେମିତି କହିଲେ ଅଲଗା ତମେ ରୋଷେଇ କରିପାରିବ ମୁଁ ବି ରୋଷେଇ କରିପାରିବି ଆମର ଏଠି କଚୁମ୍ବର ପାଇଁ କଣ ହେଇଛି ଏଟା କଣ ଆମର ସାଲଡ୍ ପାଇଁ କଚୁମ୍ବର ତ କୁହା ହବନି କଚୁମ୍ବର ଷ୍ଟାଇଲ ହଉଛି ଭାତ ଡାଲିରେ ସାଲଡ୍ କୁହା ହବ କିନ୍ତୁ ସେଇ ଏକା କଚୁମ୍ବର ସାଲଡ୍ ସବୁ ଏକା ଗିଲାସ ଟାରି ପଡୁଛି ଦହି ଗିଲାସ ଆମର 25 ଗୋଟେ ମେନ୍ ଦହିଟା ଆସିଥିଲା ପିଓର ଦହିଟା ପୁରା ଆଉ ଚିଲି ପାଇଁ ପିଆଜ କ୍ୟାପ୍ସିକମ୍ ସବୁ ଏଠି ଛଣା ହଉଛି କଣଟା ଗୋଲମରିଚ ଏ ମାନେ ଦି ତିନିଟା ଏଇଠି ଏଇଠି ଚେଚିଦେ ସବୁ ଚେଚିକି କଣ କରିବ ଅବାଗିଆ ଲାଗିବ ସବୁ ଗୁଡା ଚେଚି ହଁ କାହିଁ ଚାରି ଜଣ ପିଲା ପାଇଁ ଏତେ ଚେଚିବୁ ଏଇ ଗୁଡା ଗୋଲମରିଚ କହିଲେ କୁହ କହୁଛୁ ଆଉ ସେତିକି କେତେ ହବ ଜାଣିଛୁ କୋବି ଗୁଡା ପୁରା ପକୁଡି ହେଇଯାଇଛି ଭୁରି ଭୋଜନ ବର୍ତ୍ତମାନ ଚାଲିଛି ଏଇଠି ଚାଟି ଚାଲିଛନ୍ତି ପୁରା ହାତ ଦହି ସେଥିରେ ଟିକେ ଚିଲି ସସ୍ ପକେଇକି ଟିକେ ଏଇଠି ଆମର ମେନ୍ ଆଇଟମ୍ ଇଜ୍ ହିୟର୍ ଟିକେ ପାଣି ପଡିବ ବୋଧେ ପାଣି ମସଲା ଦେଲେ କାଣ୍ଡିରେ ପଡ଼ିଥିଲୁ ହେଲେ କଣ ହେଲେ ଟିକେ ପାଣି ପକେଇ ଦିଅ ପାଣି ପକେଇ ମସଲା ପକେଇଲେ ମାଣ୍ଡି ଦେଇ ଦେଲା ଚାରିଆଡେ ବୁଲେଇକି ବୁଲେଇକି କଣଟା ପଡିବ ପଡିବ ଏଇଠି ଆଉ ଗୋଟେ ଆଇଟମ୍ ଆମର ସାଲାଡ଼ ହେଇଯାଇଛି ବର୍ତ୍ତମାନ ପାମ୍ପଡ଼ ତ ଏପଟେ ଥୁଆ ହେଇଛି ପାମ୍ପଡ଼ ଏଇଠି ପ୍ୟାକିଂ କରି ଥୁଆ ହେଇଛି ତିନି ଜଣଙ୍କ ପାଇଁ ତିନିଟା ବବୁ ଲେଖି ଖାଇବେନି ଘରକୁ ଯିବେ ପାର୍ସଲ ନେଇକି ଯିବ ହଁ ସେ ତିନିଟାରୁ ଜଣ ପାଇଁ ଜଣେ ସେ ଖାଇଲେ ଖାଇବେ ନହେଲେ ଘରକୁ ନବ ବବୁଲେ ତ ଖାଇବେନି ସେ ବର୍ତ୍ତମାନ କାଟୁଛନ୍ତି ଏଇଟା ଜୁଆଣୀ ପତ୍ର ଏଇଟା ଅଲଗା ପ୍ରକାର ମାନେ ସେଣ୍ଟ୍ରିକ ଟାଇପ୍ର ବାସନା ଏଇଟା ଦେଶୀ ବାସନା
ଗୋଟେ କାଟେ ଆଉ ଅଧିକ ଗୋଟିଏ ପକେଇ ଗୋଟେ ପକେଇ ଯାଅ କାଟନ୍ତୁ ଖାଇ ଦେବି ହଁ ଖାଆନ୍ତି ପତ୍ର ଅଛି ଚାଲିବ ଖାଇଲେ ମାଇଚିଆ ଲାଗିବ ଏଇଠି ଜୁଆଣି ପତ୍ର ଖାଇ ଦେଉଛନ୍ତି କହୁଛନ୍ତି ଆମ ପେଟ ଗୁଡୁ ଗୁଡୁ ହଉଛି ନାଇଁ ମୁଁ ଖାଇବି ନାଇଁ ରଖ ମୋର ପେଟ ଗୁଡୁ ଗୁଡୁ ନାହିଁ ମୋର ପୁରା ଭଲ ନା ପାଞ୍ଚଟା ଯାକ ପକାଇଗଲା ମୁଁ ପଚାରିଲି ସେ ନାଇଁ ସବୁ ପକେଇଦେ ବାବୁଲେ ଟିକେ ଛୁରୀଟା ଦେଖେଇଦବା ଦେଖ ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ବାହାରିଲା ଏଥିରେ ଟିକେ ସାଲାଡ଼ରେ ପକେଇ ଦିଅ ଆଉ ସେଥିରେ ରେଡ୍ଡି ପାନ ମଧୁର ଫ୍ଲେଭରଟା ଇଏ ପଡ଼ିଲା ବର୍ତ୍ତମାନ ପତ୍ର ଉପରେ ସବୁ ସବୁ ପକେଇବୁ ପକେଇଛି ସିଏ ଏଥିରେ ପକେଇଛି ହେତିକି ଥାଉ ଥମ୍ପାଇ ହଁ ବନ୍ଦ କରି ଥୋଇଦିଅ ଗୁଣ୍ଡ ପଡ଼ିଯାଇଛି କିନ୍ତୁ ଗୁଣ୍ଡ ପଡ଼ିନି ଗୋଲ ମଚା ପଡ଼ିଛି ହଁ ଚୁଲିଟା ସେଇଟା ଧୂଆଁ କରିଦେବା ତା ଉପରେ ପତ୍ର ପକେଇକି କଞ୍ଚା ପତ୍ର କଞ୍ଚା ପତ୍ର ପକେଇଦବା ପତ୍ର ପଳେଇ ଆସିଲେ ଚାରି ଜଣ ଖାଇଦବା ଚାରିପଟେ ଚାରି ଜଣ ଦୁଇ ଦୁଇ ବସିବେ ନାଇଁ ନାଇଁ ମଝିରେ ଭାତଟା ଆମର ସବୁ ଆଇଟମ୍ ପ୍ରିପେୟାର ହେଇକି ଥୁଆ ହେଇଯାଇଛି ଦେଖିପାରୁଥିବେ କୋବି ଚିଲି ଭାତ ଆଉ କ'ଣ ଇଏ ସାଲଡ଼ ପାମ୍ପଡ଼ ଡାଲି ସବୁ ପ୍ରକାର ଆଇଟମ୍ ଥୁଆ ହେଇଛି ଗୋଟେ ବଣଭୋଜି ଟାଇପ୍ର ଅଲଗା ପ୍ରକାର ସିଷ୍ଟମ୍ ହେଇଛି ରାଜଧାରା ଆଗୁଆ ପାମ୍ପଡ଼ ଖାଇଦେଉଛି କୋବି ଚିଲି ବାହାରିଲାଣି ନୂଆ ସିଷ୍ଟମ୍ ରଖିଯାଉଛି କଦଳୀ ପତ୍ରରେ କାରଣ ବଣ ଭୋଜି ନା କଦଳୀ ପତ୍ରରେ ଖାଇଲେ ଯୋଉ ଟେଷ୍ଟ ଆଉ ତାଠୁ ଟେଷ୍ଟ ନାହିଁ ପାମ୍ପଡ଼ ମଝିରେ ରଖ ଏଇ ସେପଟ ସାଇଡ଼ରେ ଖେଳେଇ ଦିଏ ହଁ ଆରେ ଏପଟକୁ ଦେ ଏପଟକୁ ଦେ ମଝିରେ ରଖୁଛି ପୁରା କୁଣ୍ଡ କରିଦେବୁ ମୁଡ଼ି ଇଏ ହାତରେ ମୁଡ଼ି କଣ ହଁ ବାଟୁନୁ ହଁ ବାଡ଼ିଦେ ଏକା ସମାନ ଭାଗ କରି ବାଡ଼ିଦେବୁ ସମସ୍ତଙ୍କୁ ଆଉ ଏବେ ରାଜାର ଆଉ ଟିକେ କମି କମି ଯାଉଛି ସମ୍ପଦ ନିଜେ ଦେଇ ଚାଲିଛି ଆଉ କଣ ଇଏଟା ହଉଛି ଦମଟା ଦିଆହଉଛି କାମ କର ତାପରେ ଥାଉ ଏଥିରେ କୋବି ଚିଲି ମଝିରେ ରଖ ନାଇଁ ପାମ୍ପଡ଼ ଥାଉ ଏ କରେ କୋବି ଚିଲି ରଖ କୋବି ଚିଲି ମଝିରେ ରଖ ସବୁ ପାଞ୍ଚଟା ଖଣ୍ଡେ ପାମ୍ପଡ଼ ଖାଇ ସାରିଲେଣି ଏଇନା ସାଙ୍ଗେ ସାଙ୍ଗେ ଇଏ ଗୋଟେ ଖାଇ ସାରିଲେଣି ବାହାରୁନୁ କୋବି ଚିଲିଟା ଭାଙ୍ଗି ଚିଲିବ ସବୁ ମଝି ଗୋଟେ ଜାଗାରେ ରଖ ମଝିରେ ଦେ ତଳକୁ ଉଠେଇକି ଖାଇଦେ ସବୁ ଦିଅ ମଝିରେ ଥୋ ଏ ଇଏ କରିଦେ ହଁ ସବୁ ଦିଅ ଗୋଟେ ମଝିରେ ଥୋ ରହିଛି କହନି ତଳେ ଲାଗିଥିବ ଅଳିଆ ପଡିବ କିଛି ଅଳିଆ ପଡିବନି ଏଇଟା ସବୁ ସାଇଡ୍ ରେ ସାଇଡ୍ ରେ ଦେଇଦେ ଚାରିପଟେ ହଁ ହଁ ବାବୁଲେ କୋବି ଚିଲିଟା ସେଇଠି ନାଇଁ ଦେଲା ତାଙ୍କ ପଟେ ମୋର ଆର ପଟେ ଦେଇ ଦେଇଥାନ୍ତ ଏଇପଟେ କଣ ଦେଉଛନ୍ତି ଯୋଉପଟୁ ବହିବ
କଞ୍ଚା ପତ୍ର ତମେ ଜାଣିକି ସେପଟେ ପକେଇବ ମୋର ବହିବନି କାହିଁକି ଖାଇ ଚାଲିଛନ୍ତି ସବୁ ବବୁଲ ଅଧା ସରିଗଲାଣି ତମ୍ବର ତିନି ଭାଗେ ସରିଗଲାଣି ସାଲାଡ଼ ଅଲଗା ପ୍ରକାର ସିଷ୍ଟମ କରି ନାଇ ମତେ ଖାଇବୁ ଥମ ଥମ୍ବାଇ ଖାଲି କରିଦେଇଛନ୍ତି ଅଲେଖାରେ ଖାଲି କରିବେ ନା ମୋର ଖାଲି ହେଇଯାଇଛି ଭାତ କଳି ସେଇଟା ନା ଖୋଲି ଦିଅ ବାସ୍ ବାସ୍ ରେଡ଼ି ରେଡ଼ି ବର୍ତ୍ତମାନ ଥମ୍ବାଇ କ'ଣ ଟିକେ କହିବ କି ଆମର ତ ଏବେ ଖାଇବା ପିଇବା ପୁରା ଶେଷ ଆଉ ଖଲି ନେଇକି ପକେଇ ଦେଇଛୁ ଆଉ ଆମର ବଣଭୋଜିଟା ଆଜି ଫାଇନାଲି ଶେଷ ହେଇଗଲା ଯାହା ଭାବିଥିଲି କି ବଣଭୋଜି କେବେଟେ କରିବା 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 ଲାଷ୍ଟକୁ ହେଇଗଲା ଆମର ପୁରା ଅଲଗା ପ୍ରକାର ଏରିଆ ପୁରା ମଶା ଟିକେ ଟିକେ ଲାଗୁଛନ୍ତି କିନ୍ତୁ ବେଷ୍ଟ ଏରିଆ ଏଇ ଯେଉଁ ଆମର ଅଛନ୍ତି ପକ୍ଷୀ ପକ୍ଷୀ ତାଙ୍କ ସାଉଣ୍ଡଟା ଯେଉଁ ହେଉଛି ନା ଅଲଗା ପ୍ରକାର ଏରିଆ ଆଉ ନେଚର ସାଉଣ୍ଡ ଅଲଗା ପ୍ରକାର ପୁରା ଆଉ ଆମର ରୋଷେଇ ବଢ଼ିଆ ବଢ଼ିଆରେ ହେଇଗଲା କାରଣ ଗୁରୁବାର ଥିଲା ଆମେ ସାଧା କରୁଥିଲା ନନଭେଜ୍ ଜାଣିକି ଗଲୁନି ଆଉ ଆମର ଟୋଟାଲି ହେଇଥିଲା କ'ଣ ଭାତ ଡାଲି ଆଉ କ'ଣ ଚିଲି କୋବି ପାମ୍ପଡ଼ ସାଲାଡ଼ ହଁ କେତେଟା ପାଞ୍ଚଟା ନା ଚାରିଟା ଆଇଟମ୍ ପାଞ୍ଚଟା ଆଇଟମ୍ ଟୋଟାଲି ହେଲା ନନଭେଜ୍ କରିଥାନ୍ତି ବବୁଲେ ମାଣବସ ଗୁରୁବାର କରୁଛନ୍ତି ନାଇଁ ସେ ନନଭେଜ୍ ହେଲାନି ବବୁଲ ମାଣବସ ଗୁରୁବାର କରୁଛି ଆଉ କେଉଁ ଦିନ କରିବା ଆଉ ଚିକେନ୍ ପଟା ଆଉ ଚିକେନ୍ ଆଉ ପଟା ଯଦି ବି ଆପଣଙ୍କୁ ଭଲ ଲାଗିଲ ତେନ୍ କମେଣ୍ଟ ସେକ୍ସନରେ ମୋତେ କହିବେ କି ଆଉ ଆପଣଙ୍କୁ କ'ଣ ଭଲ ଲାଗିବ ଯଦି ଭିଡ଼ିଓଟି ଭଲ ଲାଗିଲା ଖାଇବା ତ ଆପଣଙ୍କୁ ଭଲ ଲାଗିନ ଆପଣ ତ ଖାଇନାହାନ୍ତି କେମିତି ଜାଣିବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଯଦି ପସନ୍ଦ ଆସିଥିବ ଦେନ୍ କହିବେ କି ଆଉ ଆମର ନେକ୍ସଟ ବ୍ଲଗ୍ ମାନେ ଆର ଯେଉଁଟେ ପାର୍ଟ ଟୁ ଆଣିବା ଯେଉଁଟାକି ନନଭେଜ୍ ଉପରେ ଆଇଟମ୍ ଆମର କରିବା ଏଇଟା ଭେଜ୍ ଉପରେ ଆଇଟମ୍ ଥିଲା ଏଇଟା ନନଭେଜ୍ ଉପରେ କରିବା ଯେଉଁଟାକି ଆମର ଆମେ ଭାବୁଛୁ କ'ଣ କି ପୋଡ଼ା ଚିକେନ୍ଟେ କରିବା ଯେଉଁଟା ଆମେ କେବେ କରିନୁ ଏଇଟା ତାର ଟିକେ ଏକ୍ସପେରିଏନ୍ସ ନପାଏ ଯେଉଁଟାକି ଆମର ଦେଖିବା କେମିତି କ'ଣ ଦେଖିବା କେମିତି କ'ଣ ଲାଗୁଛି କ'ଣ ହେଉଛି ଦେଖିବା ଯଦି କମେଣ୍ଟ ସେକ୍ସନରେ ଆପଣ ମୋତେ କହିବେ କି ଭାଇ ନେକ୍ସଟ ପାର୍ଟଟା ଗୋଟେ ଆଣନ୍ତୁ ଗୋଟା ଚିକେନ୍ କି କ'ଣ ଗୋଟେ ଅଲଗା ଯାହା ବି ଆପଣ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଏଇଟୁ ଯାହା ବି ଆପଣ ଆଇଟମ୍ କହିବେ ମୋତେ ଚୁଙ୍ଗୁଡ଼ି କିଲୋ 6000 ହଉ
ଚୁଙ୍ଗୁଡ଼ି କିଲୋ ଶହ ଶହ ଆଣିବାନି କାହିଁକି ସବସ୍କ୍ରାଇବରଙ୍କ ପାଇଁ ସବୁ ହବ ଆଉ କୋବି ତିନିଟା ଆଣିଲେ ତାକୁ ସତୁରି ଟଙ୍କିଆ ଆଣିବାଇବର ମାନ ପାଇଁ ସମସ୍ତ ହବ ବା ସବୁ ହବ ଡିଟୋ ଆଉ ଛାଡ଼ ଆଜିର ଭିଡ଼ିଓ ବ୍ଲଗ୍ଟେ ଏଇଠି ଏଡିଟ୍ କରିଦେବା ପାଖାପାଖି ପାଞ୍ଚଟା ହେଇଗଲାଣି ସନ୍ଧ୍ୟା ତ ସନ୍ଧ୍ୟା ହେଇନି ସୂର୍ଯ୍ୟ ଅଛନ୍ତି ଆଉ ଆମର ଅଲଗା ପ୍ରକାର ଭ୍ୟୁଟା ଏଇଠି ଦେଖିପାରୁଥିବେ ଲୋକେସନ୍ ଦିଆଯାଉଛି ଲୋକେସନ୍ ହେଉଛି ବବୁଲାଙ୍କ ବାରିପଟ ଜଙ୍ଗଲ ଚାରିଆଡ଼େ ବାଉଁଶ ଫାଉଁଶ ବୁଦା ଅଛି ଅଲଗା ପ୍ରକାର ଆମେ ନା ବାହାରିକି ନେଇକି ଯାଉଛୁ ବବୁଲଦାର ନେଇକି ଗଲାଣି ହାଣ୍ଡି ଫାଣ୍ଡି ବାଉଁଶ ବୁଦାରେ ଆଉ ଆମର ଏଇଠି ଖେଳି ଅଛି ପାଲକୁ ଯାହା ଡେକିଜ୍ ବିକିଜ୍ ଅଛି ନିଆଁ ଫିଆଁ ଲିଭେଇ ଦେଇଛୁ ଆମେ ଟୋଟାଲ ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡିଂ କରିଦେବା ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ ଆଉ ଏମିତି ଭଲ ରୁହନ୍ତୁ ହଁ ନେଇକିଆ ଖୁସିରେ ରୁହନ୍ତୁ ହସ ଖୁସି ବାଣ୍ଟିଥାନ୍ତୁ ମୋ ବ୍ଲଗ୍କୁ ଆପଣ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ ସୋ ବାଏ ବାଏ ଆଜିର ଭିଡ଼ିଓ ଏଇଠି ଏଣ୍ଡିଂ କରିଦେବା ଟାଟା।